ଜୀବନଟା ଖୁବ୍ ପ୍ରହେଳିକାମୟ, କାରଣ ଏଠି ଭିନ୍ନ ଚିନ୍ତାଧାରା, ଭିନ୍ନ ବେଶ ପୋଷାକର ଲୋକ ବି ଦେଖିବାକୁ ମିଳନ୍ତି। ଆଉ ଏ ଦୁନିଆରେ ଯଦି କୁହାଯାଏ କି ସବୁଠାରୁ ମଣିଷର ବଡ଼ ଶତ୍ରୁ କିଏ, ତାହେଲେ ସେ ହେଉଛି ନିଜେ। କାରଣ ମଣିଷ ଅଜ୍ଞାନ ପ୍ରେରିତ ହୋଇ କେତେବେଳେ ଯେ ଆକର୍ଷଣରେ ବନ୍ଦୀ ହେଇଯାଏ ତ କେବେ ପୁଣି ତା ରାସ୍ତାରେ ପ୍ରତିବନ୍ଧକ ହୋଇ ସାଜୁଥିବା ବସ୍ତୁ ପାଖରେ ନିଜର ସବୁ କର୍ମକୁ ସେଇଠି ହିଁ ସୀମିତ ରଖିଦିଏ, ଧୈର୍ଯ୍ୟହରା ହୋଇ। କେବେ ଲକ୍ଷ୍ୟ କରିବେ ସେଇ ଝରଣାର ସ୍ରୋତକୁ, ତାକୁ ଯେ କେତେ ଅସୀମ ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼େ। ହଁ, ଅନେକ ଥର ତାର ଗତି କ୍ଷିପ୍ର ତ ହୁଏ, କିନ୍ତୁ ବେଳେବେଳେ ଧୀର ବି ତ ହୁଏ ନା। କିନ୍ତୁ ସେ କ'ଣ କରେ, ନିଜର ଲକ୍ଷ୍ୟସ୍ଥଳ କେବେ ବି ହରାଏ ନାହିଁ, କାରଣ ସେ ଜାଣିଛି କି ଯଦି ଅତୀତକୁ ଫେରିଯିବା ସମ୍ଭବ ନୁହେଁ ତ କେବେ ବି ଆଉ ଯେତେବେଳେ ବଞ୍ଚିବାକୁ ହେବ, ଅତୀତରୁ ପୁଣି ଆରମ୍ଭ କରି ନୁହେଁ, ବରଂ ବର୍ତ୍ତମାନରୁ ଭବିଷ୍ୟତକୁ ରାସ୍ତା କାଢ଼ିବାକୁ ହେବ। କାରଣ ସେ ଜାଣେ କି କ୍ଷଣିକ ପାଇଁ ଯଦି ତା ସ୍ରୋତ ଅଟକି ବି ଯାଏ ପଥର ଖଣ୍ଡ ଲାଗି, ତା ସାଥେ ସମୟ କେବେ ବି ହେଲେ ଅଟକିବ ନାହିଁ। ତେଣୁ ଜୀବନରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ସବୁ କ୍ଷେତ୍ରରେ ଅତିକ୍ରମ କରିବାର ପ୍ରୟୋଜନ ତ ନିଶ୍ଚିନ୍ତ ଭାବରେ ଅଛି। ତ ଜୀବନରେ ଯାହା ବି ଘଟୁଛି, ନିଜକୁ ଅବାସ୍ତବ ଆଶ୍ୱାସନା ଦେବା ହିଁ ସବୁଠୁ ବଡ଼ ନିର୍ବୋଧତାର ପରିଚୟ ହେବ। କାରଣ ସୂକ୍ଷ୍ମ ଅନାବଶ୍ୟକ କଳ୍ପନା ବେଳେବେଳେ ସ୍ଥୂଳ ବାସ୍ତବତାର ବି ପରିଚୟ ଦିଏ। ଭୁଲ କରି ବା କେବେ ବି ଭୁଲ ନୁହେଁ, କିନ୍ତୁ ଭୁଲ କରିସାରି ତାକୁ ପୁନର୍ବାର କରିବା ହିଁ ସବୁଠାରୁ ବଡ଼ ଭୁଲ। କାରଣ ମଣିଷ ସବୁବେଳେ ଅନ୍ୟର କଥା ଉପରେ ନିର୍ଭର କରେ, ଯେଉଁଟା ତା ପାଇଁ ଗୋଟେ ଭ୍ରାନ୍ତ ଆଶା ପାଲଟିଯାଏ। କିନ୍ତୁ ଆମେ ବି ମନେ ରଖିବା କି ଭ୍ରାନ୍ତ ଆଶାର ବିକାଶ ସର୍ବଦା ମନୁଷ୍ୟକୁ ଯେମିତି ଉପରକୁ ଉଠାଇଥାଏ, ଧ୍ୱଂସ ହେବାକୁ ଗୋଟେ ମୁହୂର୍ତ୍ତ ବି ଲାଗେନି। ତେଣୁ ସେଇ ଭୁଲ ଧାରଣାକୁ ଆମେ ସେଇଠି ହିଁ ରୋକିଦେବା ଉଚିତ। ଆମ ପାଖରେ 24 ଘଣ୍ଟା ସମୟ ଅଛି, ତେଣୁ ସେଇ 24 ଘଣ୍ଟା ଭିତରେ ଆମକୁ କ'ଣ କ'ଣ କରିବା ଦରକାର କେବଳ ଆମକୁ ହିଁ ନିଷ୍ପତ୍ତି ନେବାର ଅଛି। ଯେହେତୁ ଭାଙ୍ଗିବା ଯୋଡ଼ିବା ପ୍ରକୃତିର ନିୟମ, ତେଣୁ ପ୍ରତ୍ୟେକ ଦିନ ସବୁ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ଆଶାର ସେଇ ରୋମାଞ୍ଚ କିଛି ଭିନ୍ନ ଥାଏ, ଯାହା ଆମକୁ ଜୀବନ ପଥରେ ଧାବିତ କରୁଥାଏ ଅହରହ।